ଅଚ୍ୟୁତାନନ୍ଦ ମହାପୁରୁଷ ବଜ୍ରବାଣୀ କରି କହିଲେ, ଯେତେବେଳେ କୌଣସି ବିପଦ ସଙ୍କେତ, ବିପଦ ସଂସାରକୁ ବା କୌଣସି ଅଞ୍ଚଳକୁ ବା ସଂସାରରେ କିଛି ବିପଦ ଘଟିବାର ଥାଏ, ସେଇ ନୀଳଚକ୍ର ଉପରେ ଯେଉଁ ପତାକା ଉଡ଼ୁଥାଏ ନା ପତିତ ପାବନ ବାନା, ସେ ପତିତ ପାବନ ବାନା ସମୟକ୍ରମେ ଖସିଯାଆନ୍ତି। ଅନେକ ହୁଏତ ମାଧ୍ୟମ ଅନେକ ହେଇପାରେ, ପବନ ମାଧ୍ୟମ ହେଇପାରେ, ପ୍ରାକୃତିକ ବିପର୍ଯ୍ୟୟ ମାଧ୍ୟମ ହେଇପାରେ, କିନ୍ତୁ ମାଧ୍ୟମ ଯାହା ହେଉ ନା କାହିଁକି, କାରଣ ହେଉଛି କ'ଣ ନା କିଛି ବିପଦ ଆପଦ ପଡ଼ିଲେ ହିଁ ନୀଳଚକ୍ରରୁ ପତାକା ଖସିବ। ମହାପୁରୁଷ ଲେଖିଛନ୍ତି ଏ କଥା, ମାଳିକା ଶାସ୍ତ୍ରରେ ଆମେ କହୁନାହୁଁ। କ'ଣ ଲେଖିଲେ ମାଳିକାରେ, ନା ହର ହୋ ଧ୍ୟାନ ହରେ ମାୟା ପ୍ରକାଶୀଣ ମେଳ ଛକ ଗ୍ରାସୁଥିବ ନୀଳ ଚକ୍ରବାନା ଖସିବ ନିଶୟ ଭକତଙ୍କୁ ଭୟ ଦେବ। ନୀଳ ଚକ୍ରବାନା ଖସିବ ନିଶୟ ଭକତଙ୍କୁ ଭୟ ଦେବ। ଆପଣମାନେ ଜାଣିବେ ଯେ ମ୍ଳେଚ୍ଛ ସଂହାର ପ୍ରାକୃତିକ ବିଭିନ୍ନ ବିପର୍ଯ୍ୟୟ ଆକାରରେ ସଂସାରରେ ବେଶୀ ହେବ ବୋଲି ଆହୁରି ମଧ୍ୟ କଥିତ ରହିଛି। ଯେଉଁ ନୀଳଚକ୍ର ମନ୍ଦିରର ଉଚ୍ଚତା ଅନୁସାରେ ନୀଳଚକ୍ରର ନିରୂପଣ କରାଯାଇଥାଏ, ଏଇ ଯେଉଁ ନୀଳଚକ୍ରଟି ରହିଛି ଅଷ୍ଟଧାତୁରେ ତିଆରି, ଦ୍ୱିତୀୟ ରାମଚନ୍ଦ୍ର ଦେବଙ୍କ ସମୟରେ ହିଁ ଇଏ ପୁନର୍ବାର ଗୋଡ଼ାଇ ଶ୍ରୀମନ୍ଦିରରେ ଲାଗି ହୋଇଛି ବୋଲି ଶ୍ରୀମନ୍ଦିର ଅଭିଲେଖ ବା ମାଦଳା ପାଞ୍ଜିରେ ମଧ୍ୟ ପ୍ରମାଣ ରହିଛି। ଆଉ ନୀଳଚକ୍ରରେ ମଧ୍ୟ ଲିଖିତ ହେଇକି ଅଛି, ଦ୍ୱିତୀୟ ରାମଚନ୍ଦ୍ର ଦେବଙ୍କ ସମୟରେ ଇଏ ଲାଗି ହେଇଛି। ତେଣୁ ଜ୍ଞାନୀ ଗୋଡ଼ିମଣ୍ଡଳୀ ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକାରେ କହିଲେ, ବସିବ ଯେ ଗୁଧ୍ର ପକି ତୋଦେଉଳ ଚୁଳି ଖସିବ ପଥର ଖଣ୍ଡ ପଡ଼ିବ ଯେ ତଳେ କ'ଣ ବତା ସର ହେ ନୀଳଚକ୍ର ବକ୍ର ହେବ ବାରେ ହେ। ନୀଳଚକ୍ରଟି ବକ୍ର ହେଇଯିବ। ନୀଳଚକ୍ରକୁ ଚକ୍ର ନାରାୟଣ ରୂପରେ ମଧ୍ୟ ପୂଜା କରାଯାଏ। କୌଣସି କାରଣବଶତଃ ଯଦି ମହାପ୍ରଭୁଙ୍କୁ ଭୋଗ ଲାଗି ହେଇପାରେ ନାହିଁ, ତାହେଲେ ଭକ୍ତମାନେ କ'ଣ କରନ୍ତି ନା ସେ ଭୋଗକୁ ଦେଖେଇ ନୀଳଚକ୍ରକୁ ଦେଖେଇ ଦିଅନ୍ତି, ଚକ୍ର ମଣୋହି ବୋଲି ତାକୁ କୁହାଯାଏ। ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି ମାଳିକାରେ, କହିଲେ ନୀଳଚକ୍ର ବକ୍ର ହୋଇବ, ନୀଳଚକ୍ର ବକ୍ର ହୋଇବ, ରାମ ଦେଖିବ ଦିନେ ନିଉଳରେ ଚୁନା ଚଢ଼ିବ ତୁଇ ରଖିତା ମନେ। କହିଲେ ସେ ନୀଳଚକ୍ର ବକ୍ର ହବ ଯେତେବେଳେ, କେତେବେଳେ ନା ଦେଉଳରେ ଚୁନା ଚଢ଼ିବ। ଆଉ ପ୍ରତି ଏକାଦଶୀ ଦିନ ନିଶାର୍ଦ୍ଧରେ ମଧ୍ୟ ଶ୍ରୀମନ୍ଦିର ଚୂଡ଼ାରେ ସେ ନୀଳଚକ୍ର ନିକଟରେ ମହାଦୀପ ମଧ୍ୟ ଲାଗି ହେଇଥାଏ। ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ସଙ୍କେତ ଦେଲେ, ମାଳିକାର ନାମ ହେଲା ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟ। ଶିଷ୍ୟ ରାମଦାସଙ୍କ ଆଗରେ କହୁଛନ୍ତି, ବାବୁରେ ଯେତେବେଳେ ନୀଳଚକ୍ରରୁ ସବୁ ପତାକା ଖସିବ, ସେ ମାଧ୍ୟମ ଯାହା ହେଉ ନା କାହିଁକି, କିନ୍ତୁ ଖସିଲା ମାନେ ଜାଣିବ ଯେ ସଂସାରକୁ କିଛି ବିପଦ ଆସିବାର ରହିଛି। କହିଲେ ନୀଳଚକ୍ର ପରୁ ପତାକା ଖସିଣ ପଡ଼ିବ ସମୁଦ୍ର କୂଳେ, କଳଙ୍କି ରୂପକୁ ଚିନ୍ତା ପୁଣି ହେବ ଭାବିବେ କ୍ଷୀରାତି କୋଳେ। ସମୟକ୍ରମେ ଆମେ ଦେଖିଛେ କ'ଣ ଦେଖିଛେ ନା ନୀଳଚକ୍ରରୁ ଅନେକ ବାର ପତାକା ଖସିକିରି କିଏ କହନ୍ତି ଯାଇକି ସମୁଦ୍ର କୂଳେ ପଡ଼ିଛି, କିଏ କହିବ ଅମକି ଏଇ ଜାଗାରେ ପଡ଼ିଛି, ପଡ଼ିନି ସବୁ। ଅତୀତରେ ଏଇ ଘଟଣା ଘଟିବା ବାକି ନାହିଁ, ଅତୀତରେ ଏଇ ଘଟଣା ଘଟିଛି, ବାରମ୍ବାର ପତାକା ଖସିକି ନୀଳଚକ୍ରରୁ ପଡ଼ିଛି। କିନ୍ତୁ ମହାପୁରୁଷ କହୁଛନ୍ତି ଆଗକୁ ଗୋଟେ ଖସିକି ପଡ଼ିବ, କେଉଁଠି ପଡ଼ିଲେ ଜାଣିବୁ ଯେ କିଛି ଘଟଣା ଘଟିବ, ସେ ବିଷୟରେ କ'ଣ କହିଛନ୍ତି ବୋଲି ଏ ମହାପୁରୁଷ ଅଚ୍ୟୁତାନନ୍ଦ ଜୀ କି କହିଲେ, ପିପିଲି ଗ୍ରାମରେ ପଡ଼ିବ ସେ ଯାଇ ଶୂନ୍ୟଗାରୀ ପ୍ରକାଶିବ, ଆଉ ଶୂନ୍ୟଗାରୀ ପ୍ରକାଶିବ ହେ ସୁଜନେ ଶୂନ୍ୟଗାରୀ ପ୍ରକାଶିବ, ପିପିଲି ଠାବରେ ରୌପ୍ୟ ସିଂହାସନ କିଏ ବା ପ୍ରତି ହୋଇବ, ଶୁଣା ସୁଜନେ ଗୁଣି ବେଳ କାଳ ଆସି ଲାଡ଼ି ହେ ଶୁଣ ସୁଜନେ ଗୁଣି। ଅନେକ ବାର ଅତୀତରେ ପତାକା ଖସିକି ସମୁଦ୍ର କୂଳରେ କେଉଁଠି ଅମକ ଜାଗାରେ ସମକ ଜାଗାରେ ପଡ଼ିଛି, ଏ କଥା ମଧ୍ୟ ମାଳିକାରେ ମହାପୁରୁଷ ମାନେ ଯେତେବେଳେ କାଗଜ କଲମ ନଥିଲା, ଏଇ ଜ୍ଞାନୀ ଗୁଣି ମଣ୍ଡଳୀ ତାଳପତ୍ର ଲେଖନୀ ସାହାଯ୍ୟରେ ଛଅଶହ ବର୍ଷ ତଳେ ଲେଖି ଦେଇଯାଇଥିଲେ, ଗାର ମାରିଯାଇଥିଲେ, ଯାହା ଏବେ ଅନ୍ୟଥା ନୁହଁ, ମିଛ ଇଏ ନା, ଛଅଶହ ବର୍ଷ ତଳେ ଲେଖିଥିଲେ। ଆପଣମାନେ ଦେଖୁଛନ୍ତି ଏବେ ମଧ୍ୟ ସେ ଘଟଣା ଘଟୁଛି। ତେଣୁ ମହାପୁରୁଷ କହିଲେ ଆଗକୁ ଥରେ ଖସିକି ପଡ଼ିବ, କେଉଁଠି
ନା ପିପିଲି ଗ୍ରାମରେ ପଡ଼ିବ ସେ ଯାଇ ଶୂନ୍ୟ ଗାଦି ପ୍ରକାଶିବ। ଆଗକୁ ଦିନେ ନୀଳଚକ୍ରରୁ ସେଇ ପତିତ ପାବନ ମାନା ଖସିକିରି ଉଡ଼ି ଆସି ପଡ଼ିବ କେଉଁଠି ନା ପିପିଲି ଗ୍ରାମରେ ପଡ଼ିବ। ଆଉ ପିପିଲି ଗ୍ରାମରେ ରୌପ୍ୟ ସିଂହାସନ କିଏ ବା ପ୍ରତି ହୋଇବ, ଯେଉଁଠି ପଡ଼ିବ ସେଠି ଗୋଟେ ରୂପାର ସିଂହାସନ ବାହାରିବ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଏକଥା ଉଲ୍ଲେଖ କଲେ। ମାଳିକାର ନାମ ହେଉଛି ଶିବକଳ୍ପ ନବଖଣ୍ଡ ନିର୍ଖଣ୍ଡ। ଆଉ ସେହି ସମୟରେ ଘଟଣା କ'ଣ ଘଟିବ ମହାପୁରୁଷ ମାଳିକାରେ ଲେଖିଛନ୍ତି, କହିଲେ କହିଲେ ବାବୁରେ ସେତେବେଳେ ନୀଳାଚଳ ଛାଡ଼ି କରି ଯିବୁ ସେତେବେଳେ, ନୀଳାଚଳ ଛାଡ଼ି କରି ଯିବୁ ସେତେବେଳେ, ଲାଗିବ ରତ୍ନ ଚାନ୍ଦୁଆ ଅଗ୍ନି ସେତେବେଳେ, ଲାଗିବ ରତ୍ନ ଚାନ୍ଦୁଆ ଅଗ୍ନି ସେତେବେଳେ, ସକାଳେ ନୀଳାଚଳ ଚୋରି ହେବ ବାରେ, ସକାଳେ ନୀଳାଚଳ ଚୋରି ହେବ ବାରେ, ସେତେବେଳେ ନୀଳାଚଳ ଛାଡ଼ି କରି ଯିବୁ ସେତେବେଳେ, ସେତେବେଳେ ଆମେ ନୀଳାଚଳ ଛାଡ଼ି କରି ଯିବୁ, ନୀଳାଚଳ ଛାଡ଼ି କରି ଯିବୁ ସେତେବେଳେ, ଲାଗିବ ରତ୍ନ ଚାନ୍ଦୁଆ ଅଗ୍ନି ସେତେବେଳେ। ଇଏ ରତ୍ନ ଚାନ୍ଦୁଆରେ ଅଗ୍ନି ଅନେକ ସମୟ ଲାଗିସାରିଛି, କେତେକ ଯୁକ୍ତି କରିପାରନ୍ତି। ଅତୀତରେ ଆପଣ ଦେଖିଥିବେ ନୀଳଚକ ପତାକାରେ ପତିତ ପାବନ ବାନାରେ ମଧ୍ୟ ଅଗ୍ନି ସଂଯୋଗ ହେବା। ଏ ଜ୍ଞାନୀ ଗୁଣୀ ମଣ୍ଡଳୀ ବାରମ୍ବାର କହୁଛୁ ମାଧ୍ୟମ ଯାହା ହେଉନା କାହିଁକି, କାରଣ ଯାହା ହେଉନା କାହିଁକି, କିନ୍ତୁ ମାଳିକାର ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଛନ୍ତି ଏ ଘଟଣା ଦିନେ କଳିଯୁଗରେ ଘଟିବ, ଆଉ ଯେତେବେଳେ ଘଟିବ ସେତେବେଳେ ପ୍ରଭୁ ନୀଳାଚଳ କ୍ଷେତ୍ର ଛାଡ଼ିବେ। କହିଲେ ନୀଳାଚଳ ଛାଡ଼ି କରି ଯିବୁ ସେତେବେଳେ, ଲାଗିବ ରତ୍ନ ଚାନ୍ଦୁଆ ଅଗ୍ନି ସେତେବେଳେ, ନିଶା କାଳେ ନୀଳାଚଳ ଚୋରି ହେବ ବାରେ, ନିଶା କାଳେ ନୀଳାଚଳ ଚୋରି ହେବ ବେଳେ, ବୋଲେ ସେତେବେଳେ ନିଶା କାଳେ ହେ ନୀଳାଚଳ ଚୋରି ହେବ ବାରେ, ସେତେବେଳେ ନିଶା କଲେ ରାତିରେ ନୀଳାଚଳରୁ ଚୋରି ହେଇଯିବ। ଏ ଘଟଣା ଜ୍ଞାନୀ ଗୁଣୀମଣ୍ଡଳୀ ମାଳିକାରେ ମହାପୁରୁଷ କହିଛନ୍ତି, ଆମେ କହୁନାହୁଁ ମାଳିକାରେ ମହାପୁରୁଷ ଲେଖିଛନ୍ତି। ମାଳିକାର ନାମ ହେଲା ଜୟୀ ବିରଚିତ ଚୌତିଶା, ଅଚ୍ୟୁତାନନ୍ଦ ମହାପୁରୁଷ ଆକୁ ଲେଖିଲେ ସେତେବେଳେ ମାଳିକାର ନାମ। ଆହୁରି ଚୌତିଶାରେ ଅଚ୍ୟୁତ କହିଲେ, ନୃପତି ମାନେ ତି ମର୍ତ୍ତେ ନ ରହିବେ କେହି ବାବୁ, ନ ରହିବେ କେହି ନୟନ ଦେଖିବୋ ଦିନ ଅଚ୍ୟୁତ କହି ଦିନ, ଅଚ୍ୟୁତ କହି ନୃପତି ମାନେ ଟି ମର୍ତ୍ତି ନ ରହିବେ କେହି ନୟନ ଦେଖିବୁ ଦିନ ଅଚ୍ୟୁତ କହି। ଅଚ୍ୟୁତାନନ୍ଦ କହିଲେ ସେତେବେଳେ ନୃପତି ମାନେ ମଧ୍ୟରେ ରହିବେ ନାହିଁ, ସେତେବେଳେ ଆମେ ନୀଳାଚଳ କ୍ଷେତ୍ର ଛାଡ଼ିଦେବୁ। ଇଏ କ'ଣ ସତ, କେମିତି ଛାଡ଼ିବେ? ମହାପୁରୁଷ ଲେଖିଛନ୍ତି ମାଳିକାରେ, ପୁରବର ଲୁଣା ମାଡ଼ି ଆସୁଥିବ ବାଇଶି ପାବ ଅଛି ମିନ, ରତ୍ନ ସିଂହାସନି ବରୁଣ ଦେବତା ନଥିବେ ଚକାନୟନ, ନଥିବେ ଚକାନୟନ ହେ ସୁଜନେ, ନଥିବେ ଚକାନୟନ, ନଥିବେ ଚକାନୟନ ହେ ସୁଜନେ, ନଥିବେ ଚକାନୟନ। ଯେତେବେଳେ ନୀଳଚକ୍ରରୁ ପତକା ପତିତ ବାବନ ଉଡ଼ିକି ପିପିଲି ଗ୍ରାମରେ ପଡ଼ିବ, ମହାପୁରୁଷ କହିଲେ ସେତେବେଳେ ନୀଳାଚଳ ଛାଡ଼ି କରି ଯିବୁ ସେତେବେଳେ, ଲାଗିବ ରତ୍ନ ଚାନ୍ଦୁଆ ଅଗ୍ନି ସେତେବେଳେ, ନିଶା କାଳେ ହେ ନୀଳାଚଳ ଚୋରି ହେବ ବାରମ୍ବାର ଶ୍ରୀମନ୍ଦିର ଚୋରି ହେବ। ଆଉ ସେହି ସମୟରେ ମହାପୁରୁଷ କହୁଛନ୍ତି, ପୂରବରୁ ଲୁଣା ମାଡ଼ି ଆସୁଥିବ ବାଇଶି ବାବ ଛେମିନ, ରତ୍ନ ସିଂହାସନେ ବରୁଣ ଦେବତା ନଥିବେ ଚକାନୟନ, କାହିଁକି ନୀଳାଚଳ କ୍ଷେତ୍ର ଛାଡ଼ିବୁ ନା, ପୂର୍ବରୁ ଲୁଣା ମାଡ଼ି ଆସିବ ମୋ ବାଇଶି ପାବଛକୁ ଛୁଇଁବ, ରତ୍ନ ସିଂହାସନକୁ ସମୁଦ୍ର ଜଳ ଛୁଇଁବ, ସେତେବେଳେ ଆମେ ନୀଳାଚଳ କ୍ଷେତ୍ରରେ ରହିବୁ ନାହିଁ, ନୀଳାଚଳ କ୍ଷେତ୍ରରେ ରହିବେ ନାହିଁ ଲୋ ମୋର ଯାଇ ଫୁଲ ଗୁପତେ ଜନ୍ମି ଜଗନ୍ନାଥ ଭାବ ଗ୍ରାହୀ, ନୀଳାଚଳ କ୍ଷେତ୍ରରେ ରହିବେ ନାହିଁ ଯେ ସେତ ଗୁପତେ ଜନ୍ମିବେ ଯାଇ
জানে রে সে সদুপতে জন্মিবে যাই সুজানে যে জগন্নাথ ভাবগ্রাহী নীলাচল ক্ষেত্রে রহিবে না যাই ফুললু সে তো গুপতে জন্মি নথিবে যাই গুপতরে জন্ম হই সারিথিবে নীলাচল ক্ষেত্র ছাড়িবে নীলাচল আম্ভে ছাড়িব নরদেহ ধারণ করিথিবু কলিকি রূপরে আমি অবতরিত হই সারিথিবু নীলাচল ক্ষেত্র ছাড়িদেবু কিমিতি পূর্বর লুণা কাহিকি মাড়ি আসিব কিমিতি মাড়ি আসিব অচ্যুতানন্দ মালিকার লেখিলে পাঁচ তিন তীর একত্র হইলে লঞ্জান ক্ষেত্র পড়িব জানিব সেদিন কড়ি ছাড়ি যাব ধর্ম উদয় হইব হে সুজনে ধর্ম উদয় হইব বলি মহাপুরুষ অচ্যুতানন্দ জি কি জ্ঞানীগুড়ি মন্ডলী অসম্ভব লাগুলে মধ্য ই কথা বিশ্বাস যোগ্য আমি হেউ নথিলে মধ্য কিন্তু মালিকা বচন ন হইবান মালিকার কথা কেবে মিছ হেব নাই বলে অচ্যুতানন্দ দৃঢ়ক্তি দিয়েছেন পৃথিবী দুই পাল হলে হইব পূর্ব ভানু পশ্চিমরে উইব পর্বত শিখরে ফুটিব কহি অচ্যুত বচন মিথ্যা নুহই স্বর্গ যেবে মর্ত্য হইব রে সুত পাতাল স্বর্গ হইব মর্ত্যপুর যেবে পাতাল কু যিব পশ্চিমে রবি হইব পশ্চিমে রবি হইব হে সুজনে পশ্চিমে রবি হইব পশ্চিমে রবি হইব হে সুজনে পশ্চিমে রবি হইব স্বর্গ যেবে মর্ত্য হইব রে সুত পাতাল স্বর্গ হইব মর্ত্যপুর যেবে পাতাড়কু যাব পশ্চিমে রবি উইব কিন্তু পর্বত শিখরে ফুটিব কমাল এহা বাবু যেবে হেব নেমাল অচ্যুত বচন যে সত্য একথা মিথ্যা রহিব একথা মিথ্যা রহিব হে সুজনে একথা মিথ্যা রহিব একথা মিথ্যা রহিব হে সুজনে একথা মিথ্যা রহিব পর্বত শিখরে ফুটিব কমল এহা যদি এহা যেবে বাবু হেব নেমাল অচ্যুত বচন যে সত্য একথা মিথ্যা নহিব পর্বত শিখরে কই ফুটিবা সম্ভবপর হইবার রামরে এ নেমাল অচ্যুতর বাক্য এবে মিছ হেব না যাহা যা মালিকা শাস্ত্র মাধ্যমে কলিযুগর ভবিষ্যৎ মু কহিছি গোটিয়ে অক্ষর মধ্য মিছ নুহে এথুয়ান যদি হইব মো বাক্য নিন্দা হেব তাঙ্কু বংশীরে মহিবে বংশী বিনোদিয়া পরীক্ষা তের অবনা পরীক্ষা তের অবনা হে সুজনে পরীক্ষা তের অবনা পরীক্ষা তের অবনা হে সুজনে পরীক্ষা তের অবনা অচ্যুতানন্দ মহাপুরুষ মালিকার নাম শিবকল্প নবখণ্ড নির্ঘণ্ডরে দৃঢ়ক্তি দেই কহিলে মো মালিকা কেতে সত না এথুয়ান যদি হইব মো বাক্য নিন্দা হেব তাঙ্কু সিনা মো মালিকা যদি মিছ হইযায় মতে নিন্দা হেব না কাহিকি না মালিকা মোর নুহ নিরাকার ব্রহ্মধ্যায়ীন ভণে দিন অচ্যুত যোগবলে প্রাপ্ত হই গুরু গুপত তত্ত্ব এ নিরাকার প্রভু মতে মো যোগ বড়রে মতে যাহা কুহাইলে যোগ মার্গরে মু বসিদেলা বেলে মতে যাহা কুহাইলে তাহা মু মালিকারে ভবিষ্যতর কথা কহুছি মালিকা মোর নুহ যদি এ মালিকা মিছ হই যায় মতে নিন্দা হেব নাই এথু আন যদি হইব মো বাক্য নিন্দা হেব তাঙ্কু সিনা তাঙ্কু নিন্দা হেব তেমন সেইদিন মো মালিকা কেতে সত দৃঢ়োক্তি দেই মহাপুরুষ অচ্যুতানন্দ কহিলে কথা